ହାଁ ରାହୁଲ ଗାନ୍ଧୀଲା ଆଛୁ ଦିହେରେଲ ନେ ମିଳା ଇଉନାଥ ହିଣ୍ଡା କା ଜିମ୍ମା ହିଣ୍ଡା ତ ରାଜ୍ୟ କଳ୍ପେଲ ଭାଇ ଯେ ଏକଦମ ଇ ହମ ଗୁଟେ ବସ ନାଇ ଲାଗା ଖୁସି ଗଠାଉଲେ ଆଖେ ଗଠୁଆଲ ପଞ୍ଜେ ଏକଦମ ଇହୁନ ଗୋଟେ ବସ ନାଇଁ ଲେ ଆମା ହେଲେ ବି ଦିଲ ଲାଗନା ଏମ କାର ମାନୁଷ କୋଡାକ ବେଛା ହା ଭରମପୁର ଯାଉଲେ ଦୁକାନ ମା ଯାଉଲେ ଆ ଲୋକ ତ ଡଙ୍ଗର ନା ଅସା ବି ସାଙ୍ଗତା ହା ମାହଲ ହାଲତ ଲା ଲୋକ ଇନ ସାଙ୍ଗତା ହେ ଡଙ୍ଗର ନା ଲୋକା କଦି ସଦି ଡଙ୍ଗର ନା ସାଙ୍ଗୁଲା ହା ଏଲ ବି ଆପଲେ ଆନୁ ନେ କୋନ ସାଙ୍ଗୁଲା ହା ନରେନ୍ଦ୍ର ମୋଦି କା ହାଲୋ ହାଲୋ କର କମନେ ଏମସେ ତେମସେ ରାହୁଲ ଗାନ୍ଧୀ ହି କଥା ବସି ହିଣ୍ଡନ କହ ନାଛ ଦେ ଆମି ଟିଭି ଫେରେ ଲାହଡା ଏଲ ମତ ଦେ ତେଲ ମତ ଦେ ଯଦ ବସଲା ମତ ନି ଜରୁର ପର ଦ ତ ବସଲା ଏତା ହା ହା 100 ରୁପେ 200 ରୁପେ ଆମାନ ସହି ନି ଲାଗତ 200 ହି ନି ଲାଗତ 10 ହି ନି ଲାଗତ ଆପଲେ ହିସାବେ ମାନୁଷ ରହ ତ ବେସ ଅସା ଆଛୁ ଦିନ ନରେନ୍ଦ୍ର ମୋଦି ସିଂ ଆପଲେ ଗାଁ କଥା ଇଏ ହା ତଠୁ ନ ମତ ମାଗତା ହା ତିବେନ ଫୋନ ତ କଥା ତିବେନ ଦେଶ।